ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ବାବାଙ୍କର ଆଶୀର୍ବାଦରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା ଏପରି କରନ୍ତୁ ନାହିଁ। ତାପରେ ସୁନା କିପରି ପିନ୍ଧନ୍ତି ଜାଣିବା। ତାପରେ କ'ଣ ଶୁଭ ଆଉ ଅଶୁଭ ଜାଣିବା। ତାପରେ ମନକୁ ଛୁଇଁଗଲା ଭଳି ସୁନ୍ଦର କଥା ସବୁ ଆଜିର ଅନୁଚିନ୍ତା। ତାହେଲେ ଚାଲନ୍ତୁ ଶୁଣିବା। ଯଦି ଭିଡ଼ିଓ ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବ୍କୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। ଯୁଧିଷ୍ଠିରଙ୍କ ଭଳି ଜୁଆ ଖେଳନ୍ତୁ ନାହିଁ। କର୍ଣ୍ଣଙ୍କ ପରି ଦୁଷ୍ଟ ଲୋକଙ୍କ ସାହାଯ୍ୟ ଲୋଡ଼ନ୍ତୁ ନାହିଁ। ଧୃତରାଷ୍ଟ୍ରଙ୍କ ପରି ପୁତ୍ର ମୋହ କରନ୍ତୁ ନାହିଁ। ଦ୍ରୌପଦୀ ପରି ଅନୁଚିତ ଜାଗାରେ ହସନ୍ତୁ ନାହିଁ। ପାଣ୍ଡୁଙ୍କ ପରି କାମର ବଶୀଭୂତ ହୁଅନ୍ତୁ ନାହିଁ। ଦୁର୍ଯ୍ୟୋଧନ ପରି ଅନଧିକାର ପଣ ନିଅନ୍ତୁ ନାହିଁ। ଭୀଷ୍ମଙ୍କ ପରି ଅନୁଚିତ ପ୍ରତିଜ୍ଞାର ବନ୍ଧା ହୁଅନ୍ତୁ ନାହିଁ। ଦୁଃଶାସନ ପରି ନାରୀକୁ ଅପମାନ କରନ୍ତୁ ନାହିଁ। ଶାନ୍ତନୁଙ୍କ ପରି କାମର ଆସକ୍ତ ହୁଅନ୍ତୁ ନାହିଁ। ପରୀକ୍ଷିତଙ୍କ ପରି କ୍ରୋଧରେ ଅନୁଚିତ କାର୍ଯ୍ୟ କରନ୍ତୁ ନାହିଁ। ଅଭିମନ୍ୟୁ ପରି ସାହସୀ ବୀର ହୁଅନ୍ତୁ। ଭଗବାନ କୃଷ୍ଣଙ୍କ ପରି ଧର୍ମର ସାଥ ଦିଅନ୍ତୁ। ବିଦୁରଙ୍କ ପରି ସ୍ପଷ୍ଟବାଦୀ ଶୁଭଚିନ୍ତକ ହୁଅନ୍ତୁ। ଘଟୋତ୍କଚ ପରି ଧର୍ମ କାର୍ଯ୍ୟରେ ବଳିଦାନ ପାଇଁ ପଛାନ୍ତୁ ନାହିଁ। ଅର୍ଜୁନଙ୍କ ପରି ନିଜ କର୍ମକୁ ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ। ବିଲେଇ କାନ୍ଦିବା ଶବ୍ଦ ମୃତ୍ୟୁର ସଂକେତ ହୋଇଥାଏ। ଧଳା ପାରାର ଘରକୁ ଆସିବା ଶୁଭ ସଂକେତ ହୋଇଥାଏ। ଗାଈ ଘରକୁ ପଶି ଆସିବା ଅତ୍ୟନ୍ତ ଶୁଭ ହୋଇଥାଏ। ଧଳା ବିଲେଇ ଘରକୁ ଆସିବା ଅତ୍ୟନ୍ତ ଶୁଭ ହୋଇଥାଏ। ସକାଳୁ ଚଢ଼େଇ ମାଙ୍କଡ଼ କିଚିରି ମିଚିରି ଶବ୍ଦ ସକାରାତ୍ମକ ସଂକେତ ହୋଇଥାଏ। ସକାଳୁ କ୍ଷୀର ଭର୍ତ୍ତି ପାତ୍ର ଦେଖିବା ଶୁଭ ସଂକେତ ହୋଇଥାଏ। କୁଆ ବୋବେଇବା ବନ୍ଧୁବାନ୍ଧବ ଘରକୁ ଆସିବାର ସଂକେତ ହୋଇଥାଏ। କୌଣସି ପାଇପ୍ରୁ ଠପ୍ ଠପ୍ ପାଣି ପଡ଼ିବା ଅଶୁଭ ସଂକେତ ହୋଇଥାଏ। ଥରେ ଜଣେ ବ୍ୟକ୍ତି ଭଗବାନଙ୍କୁ ପଚାରିଲା, ଭଗବାନ ଏ ଜୀବନ ଏତେ କଷ୍ଟମୟ କାହିଁକି ଦେଲ? ଭଗବାନ ଉତ୍ତର ଦେଲେ, ଜୀବନରେ ଯଦି ସବୁକିଛି ସହଜରେ ମିଳିଯିବ ତାହାହେଲେ ଆମେ ଜୀବନର ମୂଲ୍ୟ ହିଁ ବୁଝିପାରିବା ନାହିଁ। କାରଣ ଯେଉଁ ଜିନିଷ ଯେତିକି କଷ୍ଟରେ ମିଳିଥାଏ ସେହି ଜିନିଷ ସେତିକି ଅଧିକ ମୂଲ୍ୟବାନ ହୋଇଥାଏ। ବାମ ହାତରେ ସୁନା ପିନ୍ଧିବା ଅନୁଚିତ। ରାତିରେ ଅଲଙ୍କାର ଖୋଲିବା ଅନୁଚିତ। ମୋଟା ଲୋକ ସୁନା ପିନ୍ଧିବା ଅନୁଚିତ। କ୍ରୋଧୀ ଲୋକ ସୁନା ପିନ୍ଧିବା ଅନୁଚିତ। ଶୁଭ ସମୟ ଦେଖି ସୁନା କିଣାବିକା କରିବା ଉଚିତ। ସୁନା ସହିତ ରୂପା ପାଖାପାଖି ରଖିବା ଆଉ ପିନ୍ଧିବା ଅନୁଚିତ। ତର୍ଜନୀ ଆଙ୍ଗୁଠିରେ ସୁନା ପିନ୍ଧିଲେ ଏକାଗ୍ରତା ବୃଦ୍ଧି ପାଏ। ଅଣ୍ଟାରେ କିମ୍ବା ଗୋଡ଼ରେ ସୁନା ପିନ୍ଧିବା ଅନୁଚିତ। ବେକରେ ସୁନା ପିନ୍ଧିଲେ ବୈବାହିକ ଜୀବନ ସୁଖମୟ ହୋଇଥାଏ। ଅନାମିକା ଆଙ୍ଗୁଠିରେ ସୁନା ପିନ୍ଧିଲେ ସନ୍ତାନ ପ୍ରାପ୍ତି ପାଇଁ ଶୁଭ ହୋଇଥାଏ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ଉପହାର। ଆତ୍ମସନ୍ତୋଷ ସବୁଠାରୁ ବଡ଼ ଧନ। ବିଶ୍ୱାସ ସବୁଠୁ ବଡ଼ ସମ୍ପଦ ଅଟେ। ତେଣୁ ଏହି ତିନୋଟି ଜିନିଷ ଉପରେ ଧ୍ୟାନ ରଖନ୍ତୁ। ଅସୁବିଧାରେ ପଡ଼ିଲା ପରେ ଲୋକଙ୍କୁ ଗୃହଦୋଷ, ବାସ୍ତୁଦୋଷ, ପିତୃଦୋଷ, ଶନିଦୋଷ ଇତ୍ୟାଦି ଦେଖାଯାଏ କିନ୍ତୁ ନିଜ ଦୋଷ ଦେଖାଯାଏ ନାହିଁ। ଜୀବନରେ ସେହିମାନଙ୍କ ପାଇଁ ଲୁହ ଝରାଅ ନାହିଁ ଯିଏ ତୁମର ମୂଲ୍ୟ ବୁଝେନି। ତା ପାଇଁ ରାତି ଅନିଦ୍ରା ହୁଅନି ଯାହା ଜୀବନର ତୁମ ଜୀବନର ମୂଲ୍ୟ କିଛି ନାହିଁ। ତାଙ୍କ ପାଇଁ ଲୁହ ଝରାଅ ଯାହାର ତୁମ ଆଖିରେ ଲୁହ ଟିକିଏ ଦେଖିଦେଲେ ନିଜ ଆଖିରୁ ଲୁହ ଝରି ଆସୁଥିବ। ରାତି ଅନିଦ୍ରା ତାଙ୍କ ପାଇଁ ହୁଅ
ଯିଏ ତୁମ ଦେହ ଖରାପ ସମୟରେ ତୁମ ମୁଣ୍ଡ ପାଖରେ ବସି କେତେ ଯେ ରାତି ଅନିଦ୍ରା ରହିଛନ୍ତି। ଯଦି କାହା ହୃଦୟରେ ମାଗଣାରେ ଘର କରି ରହିବାକୁ ଚାହୁଁଛନ୍ତି, ତାହେଲେ ତା'ର ଏକମାତ୍ର ସହଜ ଏବଂ ସରଳ ଉପାୟ ହେଲା ନିଜର ଭଲ ବ୍ୟବହାର ଓ ମଧୁର ବଚନ ଦ୍ୱାରା ଜଣେ ନୁହେଁ ହଜାର ହଜାର ହୃଦୟର ମନ ଜିଣି ପାରିବ। ଜୀବନରେ ଚାଲୁଥିବା ଖରାପ ସମୟର ଗୋଟିଏ ଭଲ ଗୁଣ ହେଉଛି ଏହା ଦୁଃଖ ସିନା ଦିଏ, କିନ୍ତୁ ଏହାଦ୍ୱାରା କିଛି ଲୋକଙ୍କର ପ୍ରକୃତ ଚେହେରା ଜଣା ପଡ଼ିଯାଇଥାଏ। ଯାହା ଜୀବନରେ ଆରମ୍ଭରୁ ସୁଖ ମିଳିଥାଏ, ଶେଷରେ ଦୁଃଖ ମିଳେ। ଆଉ ଯାହା ଜୀବନରେ ଆରମ୍ଭରୁ ଦୁଃଖ ମିଳିଥାଏ, ଶେଷରେ ସୁଖ ମିଳେ। ଆଜି ଯିଏ ଆଗରେ ଅଛି, ଦିନେ ସେ ପଛକୁ ହୋଇଯିବ। ଦିନେ ଏ ପଛ ହୋଇଯିବ, ଆଉ ସିଏ ପଛରେ ଅଛି ଦିନ ସେ ଆଗକୁ ହୋଇଯିବ। ଏ ପୃଥିବୀ ଗୋଲ। ଏଠି କେହି ବି କୌଣସି ସ୍ଥିତିରେ ବେଶୀ ସମୟ ରହିପାରିବ ନାହିଁ। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବ୍କୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ, ଶୁଣିପାରିବେ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।